ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ମୁଁ ବନେଇଛି। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିଲା ପରେ ନିଶ୍ଚିନ୍ତ ବନେଇକି ଖାଇବେ ମୁଁ ଆଶା କରୁଛି। ଦେଖନ୍ତୁ, ଆମ ବାଡ଼ିରେ ସୁଜୁନା ଗଛରେ ଫୁଲ ଧରିଛି, ସେଇଗୁଡ଼ା ଝଡ଼ି ପଡ଼ିଛି, ତ ମୁଁ ତାକୁ କୁଢ଼େଇ ନେଇ ନେଲି ସବୁ। ତ ସେଇଥିରେ ଆପଣମାନଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ତ ଆପଣମାନେ ତ ଶାଗ ଖାଇଥିବେ, ସୁଜୁନା ଶାଗ, ସୁଜୁନା ଦଣ୍ଠା ବି ଖାଇଥିବେ ତରକାରୀ କରିକି, ତ ଫୁଲ କେବେ ଖାଇନଥିବେ। ମୁଁ ଆପଣମାନଙ୍କୁ ଫୁଲରେ ଗୋଟେ ନୂଆ ରେସିପି ଦେଖେଇବି। ଆସନ୍ତୁ ଦେଖିବା କ'ଣ ସବୁ ନେଉଛି ମୁଁ ରେସିପିରେ। ତ ଦେଖନ୍ତୁ, ଏତିକି ମୁଁ ସୁଜୁନା ଫୁଲ କୁଢ଼େଇକି ଆଣିଲି। ଆଉ ବାଡ଼ିରେ ମା ଆଣିଥିଲେ କଖାରୁ ଫୁଲ, ତାକୁ ମୁଁ ଛଡ଼େଇକି ଭଲସେ ତା ଭିତରୁ ମଞ୍ଜି କାଢ଼ିକି ରଖିଦେଲି। ତ ସେଗୁଡ଼ା ବି ପକେଇବି ତା ସହ। କଖାରୁ ଫୁଲ ତ ଦୁଇ ତିନିଟା ଅଛି, ଆଉ ସବୁ ସୁଜୁନା ଫୁଲ କେତେ ଗୁଡ଼ା। ଦେଖନ୍ତୁ, ମୁଁ ତାକୁ ଭଲସେ ଧୋଇଦେଲି, ବାଲି ଥିବ ନାହିଁ ତ ରଚ ରଚ ହେବ ନାହିଁ ତ। ତ ଏବେ ଦେଖନ୍ତୁ, ସୁଜୁନା ଫୁଲ ମୁଁ ଧୋଇଦେଲି ସବୁ। ତାପରେ କଖାରୁ ଫୁଲ ସବୁ ଧୋଇକି ଛାଙ୍କିକି ରଖିଦେଲି। ଚୁପଡ଼ି ଦେବି ଭଲସେ ପାଣି, ନାହିଁ ତ ରହିଯିବ ତା ଭିତରେ। ତାପରେ ପିଆଜ 2ଟା ମୁଁ ନେଇକି କାଟିଦେବି ଚୁନ ଚୁନ କରି। ତ ପିଆଜ ଏବେ 2ଟା ମୁଁ କାଟି ନେଲି। ତାପରେ କଖାରୁ ଫୁଲ ଛୋଟ ଛୋଟ କରି କାଟି ନେଲି ଦାଣ୍ଠି ସହ। ଆପଣମାନେ ଦାଣ୍ଠି ଯଦି ଦେବେ, ଛୋଟ ଛୋଟ କରି କାଟି ନେବେ। ତାପରେ ମୁଁ ସୁଜୁନା ଫୁଲକୁ ଛୋଟ ଛୋଟ କରି କାଟି ନେଲି, ଦେଖନ୍ତୁ ଭଲସେ। ତ ଏଠି ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ସବୁ କାଟିକି ରଖିଛି। ଏବେ ସୁଜୁନା ଫୁଲ ବି କାଟିକି ବେଲାରେ ରଖିଛି। ତ ସବୁ ଏବେ ମିକ୍ସ କରିଦେବା। କଞ୍ଚା ଲଙ୍କା, ସୁଜୁନା ଫୁଲ, କଖାରୁ ଫୁଲ ସବୁ ଛୋଟ ଛୋଟ କରି କାଟିକି ମିକ୍ସ କରିନେବେ। ତ ତା ଉପରେ ଦେଇଦେବେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଅଳ୍ପ କିଛି ବେସନ, ଦେଖନ୍ତୁ। ତ ତାପରେ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ଦେଇଦେବେ। ଦେଇ ଦେଇକି ଭଲସେ ଅଳ୍ପ କିଛି ପାଣି ଦେଇକି ମିକ୍ସ କରିନେବେ ଭଲସେ। ମୁଁ ତାକୁ ଗୋଳେଇ ଦେଲି, ଦେଖନ୍ତୁ। ପୁରା ଚକଟି ଦେବେ, ମାନେ ପିଆଜ ଫୁଲ ଗୁଡ଼ା ଭଲସେ ଚକଟିକି ତାକୁ ମୁଁ ରଖିଦେଲି ଏବେ। ତ ଦେଖନ୍ତୁ, ଏବେ ଚୁଲି ଲଗେଇକି ମୁଁ କଡ଼େଇ ବସିଦେଲି। କଡ଼େଇରେ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଯାଇକି ଫୁଲ ଚକୁଟା ଯେଉଁ ରଖିଛନ୍ତି ବେସନ ଆଉ କର୍ଣ୍ଣଫ୍ଲାୱାରରେ, ତାକୁ ଦେଇଦେଲି। ତ କଢ଼େଇରେ ଭଲସେ ଚାପି ଚାପି ଦେଇଦେଲି। ଦେଖନ୍ତୁ, ଭଲସେ ଚାପି ଦେବେ କଢ଼େଇରେ ଦେଲା। କଢ଼େଇରେ ଦେଲା ପରେ ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି ଫୁଲ ଗୁଡ଼ା ସବୁ। ତ ସୁଜୁନା ଫୁଲର ପିଠା ସେପଟ ସାଇଡ଼୍ ହେଇଗଲା ପରେ ମୁଁ ଏପଟ ସାଇଡ଼୍ କରିଦେଲି। ତ ଦେଖନ୍ତୁ ତ କେମିତି କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା ନାଲି ନାଲି ପଡ଼ିଯାଇଛି। ତ ଅଧିକା ଟିକେ ତେଲ ଲାଗିବାକୁ ଭାଜିବା ପାଇଁ, ତ ଅଧିକା ଟିକେ ତେଲ ଦେଇକି ଭାଜିବେ ଭଲସେ। ତ ମୁଁ ତ ଏଠି କ'ଣ ରିଫାଇନ୍ ଫ୍ରିଡ଼ମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ସୁଜୁନା ପତ୍ର ଖାଇଥିବେ ଶାଗ କରିକି, ତ ତା ଚୁଇଁ ବି ଖାଇଥିବେ ଦଣ୍ଠା ତରକାରୀ କରିକି, ତ ଫୁଲ କେବେ ଖାଇନଥିବେ। ତ ନିଶ୍ଚିନ୍ତ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଫୁଲର, ସୁଜୁନା ଚୁଇଁର ଫୁଲ ପିଠା। ତ ବହୁତ ଭଲ ଲାଗେ। ଭାତ, ପଖାଳ, ମୁଢ଼ି ସବୁଥିରେ ଖାଇପାରିବେ ଆପଣମାନେ। ତ ବନେଇକି ନିଶ୍ଚିନ୍ତ ଖାଇବେ। ତ ଦେଖନ୍ତୁ କେମିତି ହେଇଗଲା, କଲର୍ ଚେଞ୍ଜ ହେଇଗଲା। ତ ଆପଣମାନଙ୍କୁ ତ ନୂଆ ରେସିପି ମୁଁ ଦେଖେଇଲି, ନିଶ୍ଚିନ୍ତ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଭିଡ଼ିଓଟି ମୋର ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଦେଖନ୍ତୁ, ଏବେ ଆମର ପିଠା କମ୍ପ୍ଲିଟ୍ ହେଇଗଲା। ତ ଭଲସେ ନାଲି ବି ପଡ଼ିଯାଇଛି, କଡ଼କଡ଼ିଆ ବି, ମାନେ ବହୁତ ଭଲସେ ହେଇଛି। ତ ପିଆଜ, ଧନିଆ ପତ୍ର ଏବେ ମୁଁ ତାକୁ ପକାଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ତ ଏବେ ମୁଁ ଟେଷ୍ଟ ଟିକେ କରିଦେଲି, ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଭଲ, ଆପଣମାନଙ୍କୁ ତ ସବୁ ଦେଖେଇଲି, ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ ମୋତେ କେମିତି ହେଇଛି, କେମିତି ଲାଗିଲା। ତ ଭାତ, ପଖାଳ, ମୁଢ଼ିରେ ସବୁଥିରେ ଖାଇପାରିବେ। ବାଏ, ଜୟ ଜଗନ୍ନାଥ।